ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର ବ୍ରହ୍ମପୁର ସଂସ୍କୃତି ସାହିତ୍ୟ କୃଷି ତଥା ବ୍ୟବସାୟର ଏକ ପ୍ରମୁଖ ପେଣ୍ଠ ଭାବରେ ଏହା ନିକଟବର୍ତ୍ତୀ ଜିଲ୍ଲାମାନଙ୍କର ଲୋକଙ୍କୁ ରୋଜଗାର ଯୋଗାଇ ଆସିଛି ହେଲେ ଏଠି ବି ରହିଛି ଦାରିଦ୍ର୍ୟ ବିଶେଷ କରି ସହରାଞ୍ଚଳ ବସ୍ତିରେ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବସ୍ତିରେ ରହୁଥିବା ପିଲାମାନଙ୍କ ଉପରେ ସମସ୍ୟା ଜର୍ଜରିତ ବ୍ରହ୍ମପୁର ସହରର ବିଭିନ୍ନ ବସ୍ତିରେ ଶିଶୁମାନଙ୍କର କଥା କହିଲେ ନ ସରେ ବ୍ରହ୍ମପୁର ସହରରେ ଶିଶୁମାନଙ୍କର ଏପରି ଶୋଚନୀୟ ଅବସ୍ଥାର ଅନେକ କାରଣ ରହିଛି ଯେପରି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ପିଲାମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ବା ଯୋଜନା ନାହିଁ ସହର ବିକାଶ ଯୋଜନାରେ ମଧ୍ୟ ଶିଶୁମାନଙ୍କର ଦିଗକୁ ଅଣଦେଖା କରାଯାଇଛି ସହରରେ 50 ମେଗାଲିଟର ଜଳ ଆବଶ୍ୟକ କରୁଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ମାତ୍ର 33 ମେଗାଲିଟର ଜଳ ଯୋଗାଇ ଦେଉଛି ସ୍ୱରେଜ ଓ ଡ୍ରେନେଜର ବ୍ୟବସ୍ଥା ସହରକୁ ଆହୁରି ପଛକୁ ଠେଲି ଦେଇଛି ଜମି ଓ ଘର ନେଇ ମଧ୍ୟ ବସ୍ତିବାସିନ୍ଦା ସୁରକ୍ଷିତ ନୁହନ୍ତି ମ୍ୟୁନିସିପାଲିଟି ଲୋକଙ୍କର ସ୍ୱରକୁ ଅନାଗ୍ରହ କରିଚାଲିଛି ଏପରି ଅନେକ କାରଣ ମାତ୍ର ଶିକାର ହେଉଛନ୍ତି କେବଳ ନିରୀହ ନିଷ୍ପାପ ବସ୍ତିର ପ୍ରତିଟି ଶିଶୁ ଡ୍ରେନେଜ ପିଇବା ପାଣି ବର୍ଜ୍ୟବସ୍ତୁ ପରିଚାଳନା ରାସ୍ତା ଖେଳିବା ପାଇଁ ଜାଗା ବିଦ୍ୟୁତିକରଣ ଆଦି ବିଭିନ୍ନ କ୍ଷେତ୍ରରେ ଶିଶୁଙ୍କର ବଞ୍ଚିବାର ଅଧିକାର ପ୍ରତି କୁଠାରଘାତ ହୋଇଚାଲିଛି ତେବେ ଆମେ କାହିଁକି କେବେ ଶିଶୁର ଅଧିକାରକୁ ଦୃଷ୍ଟି ଦେଉନା କ'ଣ ଏଇଥିପାଇଁ ଯେ ସେ ନିଜର ଅଧିକାର କଥା ମୁହଁ ଖୋଲି କହିପାରେ ନାହିଁ ତେବେ ଆମେ ଜାଣିଲେ ଆଶ୍ଚର୍ଯ୍ୟ ହେବା ଯେ ଯୋଜନା କମିଶନ ଜେନୁନାରମ ଓ ରାଜୀବ ଆବାସ ଯୋଜନା ପରି ଯେତେ ଯୋଜନା ପ୍ରଣୟନ କରୁଛନ୍ତି ସବୁଥିରେ ରହିଥିବା ଫଣ୍ଡରେ ଶିଶୁମାନଙ୍କ ପାଇଁ ଯଥେଷ୍ଟ ଅଂଶ ରହିଥାଏ ସେମାନେ ମଧ୍ୟ ଅଂଶୀଦାର ସବୁ ସୁବିଧା ଓ ସବୁ ସୁଯୋଗର ତେବେ କାହିଁକି ପ୍ରତିଦିନ କୌଣସି ନା କୌଣସି ବସ୍ତିରେ ନଳାରେ ପଡ଼ି ଶିଶୁଟିଏ ମୃତ୍ୟୁମୁଖରେ ପଡ଼ୁଛି ଏପରି ଅନେକ ପ୍ରଶ୍ନ ଉତ୍ତର ଶୂନ୍ୟ ଆମେ ଓ ଆମର ଅଜବ ନୀତି ପ୍ରଣୟନ ତରିକା ହମାରା ବଚପନ ଓ YSTJ କେବଳ ଏ ଦିଗରେ ଚିନ୍ତା ପ୍ରକଟ କରିଦେଲେ ସମସ୍ୟାର ସମାଧାନ ହୋଇଯିବନି ବରଂ ଆପଣ ସମସ୍ତଙ୍କର ସ୍ୱର ହିଁ ଆବଶ୍ୟକ ଚାଲନ୍ତୁ ବିଭିନ୍ନ ସରକାରୀ ଯୋଜନାରେ ଶିଶୁର ଅଂଶଧନକୁ ଶିଶୁମାନଙ୍କର ହିତରେ ବ୍ୟବହାର କରିବା କାହିଁକି ନା ସୁରକ୍ଷିତ ଓ ସୁସ୍ଥ ପରିବେଶ ପ୍ରତି ଶିଶୁର ମୌଳିକ ଅଧିକାର